शिव मंदिर सखीलो बाजुचे घंटी आमर पणामटा चलो आमर सारे आगे प्रसाद ने आमर बड़ भाई रमेश भाई बंटा चली भाई बहन आम आसले देखो देख सार भी बांटुं देख टुटू सार भी आरम्भ कले पिया बंटा चलती भाई बहन बास पड़ा चलती मांग सार समस्त दियो समस्त दियो आज्ञा ठीक लगे कावले कावले हानी समस्त दिया पिओ जो पीछ गोपीनाथ भाई ये बड़ भाई आम पीछे आहरी भाई मैंने आसले सैड्रु सब आसवे हाथी मामू ये पीछे से आहरी 2 ग्लास पीबे हाँ आम मऊसा भी रोसे मऊसा आसले से भी पीबे हाँ बड़ भाई बांटुन बहुत सहयोग कर सेटा हम तो निजे कलु चलছে আমার কার্যক্রম বন্টা চলছে আমার চিকু সার भी বন্টার কার্যক্রম সাহায্য করছেন चिकू सारे भी बांट साहय कर जुजुरी भी 2 ग्लास पीले आहरी गोटे ग्लास ने जुजुरी भाई आउ नि 2 ग्लास पीतु जिते पी पारे मकराई आउ 2 ग्लास नि संजय भाई आउ नि पीतु छोटू छोटू आस आस आउ बादल 2 बादल आउ 2 ग्लास ला पियो आज्ञा अशोक भाई पीलुनु पी दे असपटे डाकी दो भाई तिल चल आसुन आ पीब आसतु जोगे साई खाली देर कहीं आसतु पी दिंतु आसतु पी दिंतु आम त्रिलोचन भाई आए सान भाईटा मोर से भी आउ 2 ग्लास ने ने मौसा आमर टायर मिस्त्री मौसा नौसन भी पीछे संजय भाई आउ 1 ग्लास नि गोटे ग्लास पियो पियो काले भाई की दियो काले भाई की बापे को डाक दो आम स्टोर वाला मुझे डाकी दूची आम स्टोर स्टाफ आम स्टोर स्टाफ बापे आसतु आम देवाशीष भी आसवे शिशिर भाई ये भी अच्छा आम सान भाईटा आम सार ये हाँ चलो चलो पढ़ा पाइबे वीडियो चलो आस मुझे कर वीडियो आसतु शिशिर आसे चलचे सत सब आसतु पढ़ा पीबे केते ग्लास 4 ग्लास पीबे आसतु आसतु
ଆଜ୍ଞା ବାଦଲ ଭାଇ ଆମର ପିଲା କେତେ ଗ୍ଲାସ୍ ପିଇଛ? 2 ଗ୍ଲାସ୍। ଆଉ 2 ଗ୍ଲାସ୍ ପିଅନ୍ତୁ। ଆଉ 2 ଗ୍ଲାସ୍ ବାଦଲ ଆଉ 2 ଗ୍ଲାସ୍। କେମିତି ହେଇଛି ପଣାଟା କେମିତି ହେଇଛି? ବ୍ଲଗିଂ କରିଆନି କହୁନୁ କହ। ଭଲ ଅଛି ତ? ହଁ ଠିକ୍ ଅଛି। ଆଉ ତମେ ଭାଇ କହିଲ ଭଲ ହେଇଛି ନା ପଣାଟା କୁହ। ଶିବଙ୍କ ଜିନିଷ ସବୁ ଭଲ। ସବୁ ଭଲ। ଆଜି ପଣା ସଂକ୍ରାନ୍ତିରେ ସବୁ କ'ଣ କ'ଣ ସବୁ ଆଇଟମ୍ ପଡ଼ିଛି? ସବୁ ଅଙ୍ଗୁରୁ, ଡାଳିମ୍ବ, ଆପେଲ, ନଡ଼ିଆ, କଦଳୀ, କ୍ଷୀର ଦହି କ୍ଷୀର, ଦହି ସବୁ ପଡ଼ିଛି। ସବୁ ପଡ଼ିଛି। ଛେନା ହଁ ଓକେ ସବୁ ଓକେ ପଡ଼ିଛି। ଥ୍ୟାଙ୍କ ୟୁ ଓକେ ଥ୍ୟାଙ୍କ ୟୁ। ବାପେ ଭଲ ହେଇଛି ଟି? ହଁ ଭଲ। ଆଉ 2 ଗ୍ଲାସ୍ ନିଅନ୍ତୁ। ସେଇଠୁ ଆମ ସେଟା ଆଣୁନରି ଚିନି। ରାହୁଲ ଆଉ କେମିତି କ'ଣ ହେଲା ପଣାଟା କହୁନାହାନ୍ତି? ତୁ ତ ମୋ ସାନ ଭାଇଟା କୁହନ୍ତୁ। ସବୁ ତ ଆଉ ମନରେ ଆଜି ପଳଉଛନ୍ତି କ'ଣ? ମଉସା ନିଅ କାଳେ ପିଇଲେଣି? ହଁ ଥ୍ୟାଙ୍କ ୟୁ। ରେଡ଼ି ହଁ ବୁଲି ବୁଲି ଆଉ 2 ଗ୍ଲାସ୍ ପିଇବ ଝଡ଼ିଲା ପରେ? ଆଉ ତାହେଲେ ଠିକ୍ ଅଛି ଯାଆନ୍ତୁ ଯାଆନ୍ତୁ। ରାହୁଲ ଆଉ ଗ୍ଲାସ୍ ପ୍ଲିଜ୍। ରାହୁଲ କାଳେ ଭାଇ ପାଇଁ ନେଇଯାଅ କାଳେ ଭାଇ ପାଇଁ। ରମାଇ ତମେ ନିଜେ ପିଇଛ? ମୁଁ ପିଇବି ଆଉ ଆରେ ଶିବୁ ପିଇବ ନା ନାଇଁ? ମୋହନ ଭାଇ ଆମର ସେଇଠି ଆଇଲେ ବଡ଼ ଭାଇ ଆଉ ପଣା ଟିକେ ନିଅନ୍ତୁ ସେଠି ପିଇବେ। ଚାଲ 2 ଗ୍ଲାସ୍ ନା 3 ଗ୍ଲାସ୍ ପିଇବେ? ଚାଲନ୍ତୁ ମୁଁ ଟିକେ ସହଜ କରୁଛି। ପିଇବେ ଆଉ ପିଇବେ? 10 ଗ୍ଲାସ୍ ପିଇଲି। और 2 ग्लास पी दो आज्ञा ମୁଁ ପିଇବିନି। ସାଧାଟା ନାହିଁ କି? ସାଧା ବି ଅଛି ନା। ବାବୁ କୁହନ୍ତୁ କେମିତି ଆମର ପଣାଟା ହେଇଛି? ପଣା ବହୁତ ବଢ଼ିଆ ହେଇଛି। କ'ଣ କ'ଣ ସବୁ ଆଇଟମ୍ ପଡ଼ିଛି କୁହନ୍ତୁ? କଦଳୀ ପଡିଛି, ତାପରେ ନଡ଼ିଆ ପଡିଛି, ଆଉ ସେଉ, ସେଉ ପଡିଛି, ଅଙ୍ଗୁର, ଆଉ ତରଭୁଜ, ଆଉ କ୍ଷୀର ପଡିଛି, ନଡ଼ିଆ ପଡିଛି, ବିସ୍କିଟ୍, ଆଉ ରସଗୋଲା ପଡିଛି। ଡାଳିମ୍ବ, ରସଗୋଲା ଭଲ ଲାଗୁଛି। ବହୁତ ବଢ଼ିଆ ହେଇଛି। ଟେଷ୍ଟ ଅଛି ଠିକ୍ ଥ୍ୟାଙ୍କ ୟୁ। ଆଉ ରମେଶ ଭାଇ ପିଇଲେଣି ପଣା? କ'ଣ ହେଇଛି କ'ଣ କୁହନ୍ତୁ ଟିକେ? କହୁନୁ ମୋବାଇଲ ବଡ଼ ଭାଇ କୁହନ୍ତୁ ତମେ ସବୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲ ନା କୁହନ୍ତୁ। ରମେଶ ଭାଇ କୁହନ୍ତୁ କ'ଣ ପଣାଟା ଆପଣ ନିଜେ ତ ବନେଇଥିଲେ କୁହନ୍ତୁ। ବଢିଆ ଟେଷ୍ଟ ବଢିଆ ଟେଷ୍ଟ ଅଛି। ଆଇଟମ୍ କ'ଣ ସବୁ ପଡ଼ିଥିଲା? ଆଇଟମ ସବୁ କିଛି ଆଉ ସେ ସବୁ କହିବାକୁ ପଡ଼ିବ ନା ଆପଣ ସହଯୋଗ କରୁଥିଲେ ସବୁ କରୁଥିଲେ ଜାଣିଛନ୍ତି। ସେଥିରେ ପଡିଥିଲା କ୍ଷୀର ପଡିଥିଲା, ରସଗୋଲା ପଡିଥିଲା, ଡାଳିମ୍ବ ହଁ। ଆଉ ହଁ। ଅଙ୍ଗୁର, କଦଳୀ, ରସଗୋଲା, ହଁ। ନଡ଼ିଆ ଆଉ? ସବୁ କିଛି ପଡିଥିଲା। ଆଉ କିଛି ପଡ଼ିନଥିଲା? ଆଉ ସବୁ ବିଭିନ୍ନ ପ୍ରକାର ଆଉ ଗୁଜୁରାତି। ଆମର ଗୁଜୁରାତି ପଡିଥିଲା, ଗୋଲମରିଚ ପଡିଥିଲା, ଲେମ୍ବୁ ଫୁଲ ପଡିଥିଲା, ସବୁ କିଛି। ଥ୍ୟାଙ୍କ ୟୁ। ଚିକୁ ସାର୍ ଆପଣ ଟିକେ କହିଦିଅନ୍ତୁ। ଚିକୁ ସାର୍ ଆପଣ ଟିକେ କୁହନ୍ତୁ ପଣାଟା ପିଇଛନ୍ତି କ'ଣ? ବହୁତ ବଢ଼ିଆ ହେଇଛି। ସେ ବି ବାଟିଆରେ ସହଯୋଗ କରୁଛନ୍ତି। ଆମର ଦେବାଶିଷ ପିଉଛନ୍ତି, ସାନ ଭାଇ ଆମର ଛୋଟ ଭାଇ ଷ୍ଟୋର। ଆମେ ପିଇବାରେ ବ୍ୟସ୍ତ ଅଛନ୍ତି? ରେଡ଼ି। ପତି ସାର୍ ସେ ପିଇ ନାହାନ୍ତି ପଳେଇ ପିଇଛନ୍ତି? ପକାଶ ପକାଶ ମଉସା ଫୋନ୍ କରୁছে ନାହିଁ।
ବସିଗୁଡ଼ି ମଲ୍ଲିକିଆକୁ କୁହ ମଲ୍ଲିକିଆ ହଁ ସିଏ ପିନ୍ ଆରେ ଏଚାର ତ ଥିଲା ନି ସେ ପିଇଛନ୍ତି ନା ସୁଧା କରୁ ସୁଧାର ଏବେ ଆମର ଆଇଲେଣି ତମେ ଦିଅନ୍ତୁ ତମେ ସିନା ଆରେ ଅମିତି ଯେଉଁ ତାଙ୍କ ମହାନ୍ତି ବାବୁ ପୁତୁରାରେ ସେ ସେ ତ ଆସିନାହାନ୍ତି ପୁତୁରା ତାଙ୍କର ଅମିତି ବାବୁ ବିକାଶ କଣ ବିକାଶ କନାଟା ଦେଖନ୍ତୁ ଆମର କେମିତି ହେଇଛି ବିକାଶ କାଇଁ ବିକାଶ ପୁରା ସବୁ ଆଇଟମ୍ ପଡ଼ିଛି କ୍ଷୀର ରସଗୋଲା ଦହି ଅଙ୍ଗୁର ଆଉ କିଏ ଅଙ୍ଗୁର ସେଉ ଡାଳିମ୍ବ ମଉସା ଆଉ ଟିକେ ନିଅ ସବୁ ଜିନିଷ ପଡ଼ିଛି ଆଇଟମ୍ ହେଇଛ ଅଳେଇଚ ଆଉ ଟିକେ ଦିଅ ଘଣ୍ଟାଟା ଯାକ ତ ପାଇଁ ଅଛି ପି ପ୍ରାଇମ ଭାଇରା ସେ ଲାଷ୍ଟକୁ ଆଇଲେ ଗିଲାସ ଇସା ଦେ ତିନି ଜଣ ଆଗ ଫୋନ୍ କରୁନ ଫୋନ୍ କରୁଛି ରୁହ ଫୋନ୍ କରୁଛି ନବୀନ କେହି ନାହାନ୍ତି ଗୋଲମରିଚ ପଡୁଥିଲା ସବୁ ପଡ଼ିଛି ସବୁ ଆଇଟମ୍ ପଡ଼ିଛି ଅଛି ଗୋଲମରିଚ ପକେଇଦେବ ବୋଲେ ହବ ଓକେ ସେତିକି ଥାଉ